ନମସ୍କାର। ଆମେ ସମସ୍ତେ ଭାରତର ସ୍ୱାଧୀନତା ସଂଗ୍ରାମର କାହାଣୀ ବିଷୟରେ ଜାଣିଛେ। କିନ୍ତୁ କ'ଣ ହେବ ଯଦି ଆମେ ଜାଣିବାକୁ ପାଇବା ଯେ ଏହି କାହାଣୀର ଆରମ୍ଭ ଆମେ ଭାବୁଥିବା ସମୟର ବହୁତ ଆଗରୁ ହୋଇଥିଲା? ଚାଲନ୍ତୁ, ଆଜି ଇତିହାସର ସେହି ପୃଷ୍ଠାକୁ ଟିକେ ଓଲଟାଇ ଦେଖିବା। ସାଧାରଣତଃ ଆମେ ସମସ୍ତେ ଜାଣିଛେ ଯେ 1857ର ସିପାହୀ ବିଦ୍ରୋହ ହିଁ ଥିଲା ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ। କିନ୍ତୁ ଏହା ପୂର୍ବରୁ ଓଡ଼ିଶାର ମାଟିରେ ଏମିତି ଏକ ବଡ଼ ବିଦ୍ରୋହ ହୋଇସାରିଥିଲା, ଯାହା ଏହି ପୂରା ଧାରଣା ଉପରେ ହିଁ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଆସନ୍ତୁ, ସେହି କାହାଣୀ ଭିତରକୁ ଯିବା। ତେବେ ଆମ କାହାଣୀ ଆରମ୍ଭ ହେଉଛି 1857ର ଦଶନ୍ଧି ଦଶନ୍ଧି ପୂର୍ବରୁ। ସେତେବେଳେ ବ୍ରିଟିଶ ଶାସନରେ ଓଡ଼ିଶାର ଅବସ୍ଥା ଭଲ ନଥିଲା। ଭାରି କରର ବୋଝା ଆଉ ଅନ୍ୟାୟପୂର୍ଣ୍ଣ ପ୍ରଶାସନ ତଳେ ଲୋକେ ପେଶି ହୋଇଯାଉଥିଲେ। ଆଉ ଏହି ଅସନ୍ତୋଷର ନିଆଁ ହିଁ ଧୀରେ ଧୀରେ ଏକ ବଡ଼ ବିଦ୍ରୋହର ରୂପ ନେବାକୁ ଯାଉଥିଲା। ଆଉ ଏହି ସଂଘର୍ଷର ପ୍ରଥମ ନିଆଁ ଜାଳିଥିଲେ ଜଣେ ବୀର। ତାଙ୍କ ନାଁ ଥିଲା ଜୟୀ ରାଜଗୁରୁ। ତାଙ୍କର ସେହି ସାହସ ଆଉ ବଳିଦାନ ହିଁ ଆଗାମୀ ଏକ ବଡ଼ ବିଦ୍ରୋହ ପାଇଁ ରାସ୍ତା ତିଆରି କରିଥିଲା। ଜୟୀ ରାଜଗୁରୁ, ସେ କେବଳ ଖୋର୍ଦ୍ଧା ରାଜାଙ୍କର ଜଣେ ରାଜଗୁରୁ ବା ପରାମର୍ଶଦାତା ନଥିଲେ। ସେ ଥିଲେ ଜଣେ ମହାନ ଯୋଦ୍ଧା ଆଉ ଦୂରଦୃଷ୍ଟା। 1804 ମସିହାରେ ସେ ପାଇକମାନଙ୍କୁ ଏକାଠି କରି ଇଂରେଜମାନଙ୍କ ବିରୁଦ୍ଧରେ ଯେଉଁ ବିଦ୍ରୋହ କଲେ, ତାହା ହିଁ ଥିଲା ଏକ ସ୍ପଷ୍ଟ ସଂକେତ ଯେ ଓଡ଼ିଶାର ଲୋକେ ଚୁପ୍ ବସିବେ ନାହିଁ। ଦେଖନ୍ତୁ, 1804ରେ ରାଜଗୁରୁ ବିଦ୍ରୋହର ନେତୃତ୍ୱ ନେଲେ। ହେଲେ ମାତ୍ର 2 ବର୍ଷ ଭିତରେ 1806ରେ ଇଂରେଜମାନେ ତାଙ୍କୁ ଧରିନେଲେ ଆଉ ଫାଶୀ ଦେଇଦେଲେ। ସେମାନେ ଭାବିଲେ କାହାଣୀ ସରିଗଲା। କିନ୍ତୁ ସତ କହିବାକୁ ଗଲେ ଏଇଠୁ ହିଁ ତ କାହାଣୀ ଆରମ୍ଭ ହେଲା। ତାଙ୍କ ବଳିଦାନର ନିଆଁ ଲିଭି ନଥିଲା, ବରଂ 13 ବର୍ଷ ପରେ ଏକ ଆହୁରି ବଡ଼ ବିଦ୍ରୋହକୁ ଜନ୍ମ ଦେଇଥିଲା। ଏବେ ଆସନ୍ତୁ ସିଧା 1817କୁ। ଜୟୀ ରାଜଗୁରୁଙ୍କ ବଳିଦାନରୁ ପ୍ରେରଣା ପାଇ ଆରମ୍ଭ ହେଲା ମହାନ ପାଇକ ବିଦ୍ରୋହ। ଏହା କୌଣସି ଛୋଟମୋଟ ବିଦ୍ରୋହ ନଥିଲା। ଏହା ଏମିତି ଏକ ବିଦ୍ରୋହ ଥିଲା, ଯାହା ଓଡ଼ିଶାରେ ବ୍ରିଟିଶ ଶାସନର ମୂଳଦୁଆକୁ ହଲେଇ ଦେଇଥିଲା। ତେବେ ପ୍ରଶ୍ନ ଉଠୁଛି, ଏତେ ବଡ଼ ବିଦ୍ରୋହ ହେଲା କାହିଁକି? ଦେଖନ୍ତୁ, କାରଣ ଗୋଟିଏ ନୁହେଁ, ଅନେକ ଥିଲା। ଇଂରେଜମାନଙ୍କର ନୂଆ ଜମି ନୀତି ଯୋଗୁଁ ପାଇକମାନେ ନିଜର ବଂଶାନୁକ୍ରମିକ ଜମି ହରାଇଲେ। ତାପରେ ଭାରି ଟିକସର ବୋଝ। କେବଳ ଚାଷୀ ନୁହନ୍ତି, ଜମିଦାରମାନେ ବି ହନ୍ତସନ୍ତ ହେଲେ। ଏପରିକି ଲୁଣ ଉପରେ ବି କଟକଣା ଲଗେଇଦେଲେ। ଆଉ ସବୁଠୁ ବଡ଼ କଥା, ଓଡ଼ିଆ ଲୋକଙ୍କୁ ନିଜ ମାଟିରେ ହିଁ ପ୍ରଶାସନରୁ ଦୂରେଇ ଦିଆଗଲା। ଆଚ୍ଛା, ଆମେ ପାଇକ ପାଇକ କହୁଛୁ, କିନ୍ତୁ ଏ ପାଇକମାନେ ପ୍ରକୃତରେ କିଏ ଥିଲେ? ସେମାନେ ଥିଲେ ଓଡ଼ିଶାର ପାରମ୍ପରିକ ଯୋଦ୍ଧା। ପୁରୁଷ ପୁରୁଷ ଧରି ସେମାନେ ରାଜାଙ୍କ ପାଇଁ ଲଢ଼ୁଥିଲେ ଆଉ ବଦଳରେ କରମୁକ୍ତ ଜମି ପାଉଥିଲେ। ଏହା ଥିଲା ସେମାନଙ୍କର ଜୀବିକା, ସେମାନଙ୍କର ସମ୍ମାନ, ସେମାନଙ୍କର ପରିଚୟ। ଆଉ ଇଂରେଜମାନେ ସିଧା ଏହି ପରିଚୟ ଉପରେ ହିଁ ଆଘାତ କଲେ। ଆଉ ଏହି ଅସନ୍ତୋଷର ନିଆଁକୁ ଏକାଠି କରି ବିଦ୍ରୋହର ମଶାଲ ଜଳାଇଲେ ବକ୍ସି ଜଗବନ୍ଧୁ ବିଦ୍ୟାଧର। ସେ ଖୋର୍ଦ୍ଧା ରାଜାଙ୍କର ପୂର୍ବତନ ସେନାପତି ଥିଲେ। ତାଙ୍କ ନିଜର ସମ୍ପତ୍ତି ବି ଇଂରେଜମାନେ ଛଡ଼େଇ ନେଇଥିଲେ। ତେଣୁ ସେ ଲୋକଙ୍କ ଦୁଃଖକୁ ଭଲ ଭାବରେ ବୁଝିପାରୁଥିଲେ। ସେ ହିଁ ସମସ୍ତ ଅସନ୍ତୁଷ୍ଟ ଲୋକଙ୍କୁ ଏକାଠି କଲେ। ଆଉ ତାପରେ ଆସିଲା ସେହି ଦିନ, 1817 ମାର୍ଚ୍ଚ 29। ପାଇକ ଆଉ ଚୁଆରମାନେ ମିଶି ବିଦ୍ରୋହ ଆରମ୍ଭ କରିଦେଲେ। ସେମାନେ ସିଧା ଖୋର୍ଦ୍ଧା ଆଡ଼କୁ ମାଡ଼ି ଚାଲିଲେ। ସରକାରୀ ଅଫିସ ଜାଳିଦେଲେ, ରାଜକୋଷ ଲୁଟିନେଲେ ଆଉ ଖୋଲାଖୋଲି ଭାବେ ଘୋଷଣା କଲେ ଯେ ସେମାନେ ବ୍ରିଟିଶ ଶାସନକୁ ମାନିବେନି ଆଉ ଖୋର୍ଦ୍ଧାର ରାଜା ହିଁ ସେମାନଙ୍କର ଶାସକ। ଏ ବିଦ୍ରୋହର ସବୁଠୁ ବଡ଼ କଥା କ'ଣ ଥିଲା ଜାଣନ୍ତି? ଏହାର ଏକତା। କେବଳ ପାଇକ ନୁହନ୍ତି, ବାଣପୁର ଆଉ ଘୁମୁସରର ଆଦିବାସୀମାନେ, ଏପରିକି ମୀର ହାଇଦର ଅଲ୍ଲୀଙ୍କ ଭଳି ମୁସଲମାନ ଯୋଦ୍ଧାମାନେ ବି ଏଥିରେ ସାମିଲ ହେଲେ। ଏହା ଦେଖେଇ ଦେଉଥିଲା ଯେ ଏହା ସମସ୍ତଙ୍କର ଲଢ଼େଇ ଥିଲା। ହଁ, ଏହା ସତ ଯେ ଶେଷରେ ବ୍ରିଟିଶ ସେନାର ଶକ୍ତି ଆଗରେ ବିଦ୍ରୋହକୁ ଦମନ କରିଦିଆଗଲା। କିନ୍ତୁ କାହାଣୀ ଏଇଠି ସରିନଥିଲା। ଯୁଦ୍ଧରେ ହାରିଲେ ବି ପାଇକମାନେ ଏକ ବଡ଼ ରାଜନୈତିକ ଲଢ଼େଇ ଜିତିଯାଇଥିଲେ। 1825 ବେଳକୁ ବିଦ୍ରୋହ ପୂରା ଶାନ୍ତ ପଡ଼ିଯାଇଥିଲା। ଏହାର ନେତା ବକ୍ସି ଜଗବନ୍ଧୁ ବି ଆତ୍ମସମର୍ପଣ କରିଥିଲେ। ଇଂରେଜମାନେ ହୁଏତ ଭାବିଥିବେ ସବୁ ଶେଷ ହେଇଗଲା, କିନ୍ତୁ ଏହି ବିଦ୍ରୋହ ସେମାନଙ୍କୁ ଏତେ ବଡ଼ ଧକ୍କା ଦେଇଥିଲା ଯେ ସେମାନେ ନିଜ ନୀତି ବଦଳାଇବାକୁ ବାଧ୍ୟ ହୋଇଗଲେ। ଆଉ ଏହାର ଫଳସ୍ୱରୂପ କ'ଣ ହେଲା ଦେଖନ୍ତୁ। ପ୍ରଥମ ଥର ପାଇଁ ଓଡ଼ିଆମାନଙ୍କୁ ସରକାରୀ ଚାକିରିରେ ନିଆଗଲା। ଲୁଣର ଦାମ କମିଲା। ଜମିଦାରଙ୍କ ଉପରୁ ରାଜସ୍ୱର ବୋଝ କମ୍ କରାଗଲା। ଏପରିକି ନ୍ୟାୟ ବ୍ୟବସ୍ଥାରେ ବି ସୁଧାର ଅଣାଗଲା। ତେଣୁ କୁହାଯାଇପାରେ, ପାଇକମାନଙ୍କ ବଳିଦାନ ବ୍ୟର୍ଥ ଯାଇନଥିଲା। ଯେମିତି ଏଠାରେ ଲେଖା ଅଛି, ଖୋର୍ଦ୍ଧାର ନେତାମାନଙ୍କର ବଳିଦାନ ଆଗାମୀ ପିଢ଼ିର ସଂଗ୍ରାମୀମାନଙ୍କ ପାଇଁ ଏକ ବଡ଼ ପ୍ରେରଣା ପାଲଟିଗଲା। ସେମାନଙ୍କର ସାହସର କାହାଣୀ ଓଡ଼ିଶାର ଘରେ ଘରେ ଗୁଞ୍ଜରିତ ହେଲା। ତେବେ ପାଇକ ବିଦ୍ରୋହର ପ୍ରାୟ 40 ବର୍ଷ ପରେ ଯେତେବେଳେ ପୂରା ଦେଶରେ 1857ର ମହାସଂଗ୍ରାମ ଆରମ୍ଭ ହେଲା, ସେତେବେଳେ ଓଡ଼ିଶାରେ କ'ଣ ହେଉଥିଲା? ସେହି ପୁରୁଣା ବିଦ୍ରୋହର ନିଆଁ କ'ଣ ସେତେବେଳେ ବି ଜଳୁଥିଲା? 1857ରେ ଓଡ଼ିଶାର ସ୍ଥିତି ବଡ଼ ଜଟିଳ ଥିଲା। ଗୋଟେ ପଟେ ବୀର ସୁରେନ୍ଦ୍ର ସାୟଙ୍କ ଭଳି ଲୋକମାନେ ଇଂରେଜଙ୍କ ବିରୋଧରେ ଲଢ଼ୁଥିଲେ, ଆଉ ଅନ୍ୟପଟେ ମୟୂରଭଞ୍ଜ, କେନ୍ଦୁଝର ଭଳି ରାଜ୍ୟର ରାଜାମାନେ ଇଂରେଜମାନଙ୍କୁ ସାହାଯ୍ୟ କରୁଥିଲେ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସମସ୍ତେ ଗୋଟିଏ ମତରେ ନଥିଲେ। କିନ୍ତୁ ସଂଗ୍ରାମର ଭାବନା ମରିନଥିଲା। ଆଉ ଏହାର ସବୁଠୁ ବଡ଼ ଉଦାହରଣ ହେଉଛନ୍ତି ବୀର ସୁରେନ୍ଦ୍ର ସାଏ। ଭାବି ଦେଖନ୍ତୁ, ସେ 1857 ବିଦ୍ରୋହରେ ଯୋଗ ଦେବା ପାଇଁ ଜେଲ୍ ଭାଙ୍ଗି ପଡ଼େଇ ଆସିଥିଲେ। ଏହା ହିଁ ତ ଥିଲା ପାଇକ ବିଦ୍ରୋହର ସେହି ଅଦମ୍ୟ ସାହସର ପ୍ରତିଫଳନ। ତେଣୁ ଏସବୁରୁ ଆମେ କ'ଣ ଶିଖିଲେ? ଭାରତର ସ୍ୱାଧୀନତା ସଂଗ୍ରାମ କୌଣସି ଗୋଟେ ଦିନର ବା ଗୋଟେ ଘଟଣାର କାହାଣୀ ନୁହେଁ। ଏହା ହେଉଛି ପାଇକ ବିଦ୍ରୋହ ଭଳି ଅନେକ ଛୋଟ ବଡ଼ ଆଞ୍ଚଳିକ ସଂଗ୍ରାମର ଏକ ଲମ୍ବା ଶୃଙ୍ଖଳା। ଆଉ ପ୍ରତ୍ୟେକ ସଂଗ୍ରାମର ନିଜର ନାୟକ ଆଉ ନିଜର ଗାଥା ରହିଛି। ତେବେ ଶେଷରେ ଗୋଟିଏ ପ୍ରଶ୍ନ ମନକୁ ଆସୁଛି, ପାଇକ ବିଦ୍ରୋହ ଭଳି ଆଉ କେତେ କାହାଣୀ ଇତିହାସର ପୃଷ୍ଠାରେ କେଉଁଠି ନା କେଉଁଠି ଲୁଚି ରହିଛି, ଯାହା ଆମ ସାମ୍ନାକୁ ଆସିବାକୁ ଅପେକ୍ଷା କରିଛି? ଏହି କାହାଣୀଗୁଡ଼ିକୁ ଖୋଜି ବାହାର କରିବା ହୁଏତ ଆମ ସମସ୍ତଙ୍କର ଦାୟିତ୍ୱ।